ରାଜ୍ୟ ସରକାର କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି ଏଥର ନାଇଟ୍ କର୍ଫ୍ୟୁ ସନ୍ଧ୍ୟା ଛଅଟାରୁ ଆରମ୍ଭ ହେବ ଏବଂ ସକାଳ ପାଞ୍ଚଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏଥିସହ ସପ୍ତାହାନ୍ତ ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି ତା ପାଇଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତା ମଧ୍ୟ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଆଜି ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଶହେ ଛପନ ଜଣ କରୋନାରେ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଗୋଟିଏ ସୀମାନ୍ତ ଜିଲ୍ଲା ଯାହାକି ଛତିଶଗଡ଼କୁ ଲାଗିଛି ଏ ଛତିଶଗଡ଼ ଛତିଶଗଡ଼ରୁ କିଛି ମୁଖ୍ୟ ରାସ୍ତା ଯଦି ସରକାର ବନ୍ଦ କରିଛନ୍ତି ବା ସୀମା ସିଲ୍ କରିଛନ୍ତି ତଥାପି ଅନେକ ରାସ୍ତା ରହିଛି ଯେଉଁଠୁ ଛତିଶଗଡ଼ରୁ କିଛି ଅମାନିଆ ଲୋକ ବା ଅବାଧ ଲୋକ ମଧ୍ୟ ଯିବା ଆସିବା ଜାରି ରଖିଛନ୍ତି ଏବଂ ଛତିଶଗଡ଼ ଉପରେ ଉମରକୋଟର ଅର୍ଥନୀତି ମଧ୍ୟ ନିର୍ଭରଶୀଳ ଏମିତି ବା ଅନ୍ୟ ବାଟ ଦେଇ ଯେଉଁମାନେ ଆସୁଛନ୍ତି ଯଦି ଖଡ଼ାକଡ଼ି କରାଯାଏ ସେ ବ୍ୟବସ୍ଥା ଏବଂ ସୀମାକୁ ସୀମାରେ ସୁରକ୍ଷା ଅଧିକ ପ୍ରଦାନ କରାଯାଏ ଏବଂ ଲୋକମାନଙ୍କ ଭିତରେ ଯଦି ସଚେତନତାକୁ ଅଧିକ ଜାଗରକତା କରାଯାଏ ତାହେଲେ ମୁଁ ଭାବୁଛି ଆମର ଉମରକୋଟ ଅଞ୍ଚଳ ବା ନବରଙ୍ଗପୁର ଜିଲ୍ଲାରେ ଲୋକମାନେ ଅଧିକ ସୁରକ୍ଷିତ ହୋଇପାରିବେ